কি ଅଛି ମୋ ପଛରେ କିଏ ଅଛି? କ'ଣ ହେଇଛି ବାବା? କାହିଁକି ତମେ ଏଠି ରହିବନି? ତମକୁ କ'ଣ କିଏ କିଛି କହିଲେ? ହ୍ୟାଲୋ ଏ ମା, ହଁ ବାପା। ତୋର ସେ ବୁଢ଼ା ଶ୍ୱଶୁର କହୁଛି ପରା ଆମେ ପରା କୁଣିଆ ଲୋକ, ତମ ଘରେ ମୁଁ ଖାଇବାକୁ ଆସିଛି ଆଉ। ବାପା ବାପା ସିଏ କହିଲା ବୋଲି କରି ତମେ ଚାଲିଯିବ? ନାଇଁ ବାବା, ହଁ। ତମେ ସବୁଦିନ ଏଇଠି ରହିବ। ସେ ଅଲକ୍ଷଣା ବୁଢ଼ା ତା ଝିଅ ସହିତ ଚାଲିଗଲାନି କାହିଁକି? ହ୍ୟାଲୋ ଏ ମା ଦର୍ଶନା, ବାପା ସେ ବୁଢ଼ା ଏ ଘରେ ରହିଲେ ତୁ କେବେ ଶାନ୍ତିରେ ବଞ୍ଚି ପାରିବୁନି ଲୋ ମା, ଶାନ୍ତିରେ ବଞ୍ଚି ପାରିବୁନି। କେମିତି ବାପା? ଆଲୋ ଏ ମା, ଆଜି ଜୁଇ ପୁଅ ବ୍ୟାଙ୍କରୁ ଟଙ୍କା ଆଣିବ, ସେ ଟଙ୍କା ଆଣି ମୋତେ ଦେବୁ। ଜୁଇ ପୁଅ ପଚାରିଲେ କ'ଣ କହିବୁ? ସେ ଟଙ୍କା ତୁ ଦେଖିଛୁ? ନା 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 ମୁଁ କିଛି ଜାଣିନି କହିବୁ। ଯା ଯା ଜଲ୍ଦି ଯା, ଜୁଇ ପୁଅଟା ବ୍ୟାଙ୍କରୁ ଟଙ୍କା ଆଣିଛି, ଜଲ୍ଦି ଧରିକି ଆ ଯା। ଠିକ୍ ଅଛି ବାବା। ଆଲୋ ମା, ଆଣିଲୁ ସେ ଟଙ୍କା? এই নিও বাবা। ହଁ ଦେ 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 ସେ ଟଙ୍କାଟା ମୋତେ ଦେ। ହଁ ଜଲ୍ଦି ଦେ କିଏ ଦେବେ? ଆଲୋ ଏ ମା, ହଁ ବାବା। ଆଉ ଦୁଇ ପୁଅ ପଚାରିଲେ କ'ଣ କହିବୁ? ସେ ଟଙ୍କାଟା ମୁଁ କିଛି ଜାଣିନି କହିବୁ ହେଲା। ঠিক ଅଛି ବାବା। ହଁ ହଁ ଯା ଯା ଯା। ହଁ। ଦର୍ଶନ, ଆରେ ଆଜି ଗୋଟେ ଅଘଟଣ ଘଟି ଯାଇଛି। আর কোন হয়েছে? কাহিଁକି এতে ব্যবসায়ী কথাবার্তা করছো মা? ଆରେ ମୋ ବ୍ୟାଗରେ 10,000 ଟଙ୍କା ରଖିଥିଲି, ସେ ଟଙ୍କା କିଏ କାଢ଼ି ଦେଇଛି। ସେ ଟଙ୍କା କ'ଣ ତମେ ଦେଖିଛ? মলা আরে মু কাহিଁକି কাঢ়িবি? আরে মু কাঢ়িছি। ଆରେ ଏ ଘରେ ଆମ ଛଡ଼ା ଆଉ କେହି ବି ନଥିଲେ, ହେଲେ ସେ ଟଙ୍କା କିଏ କାଢ଼ିଛି ବାପା? ତମେ ଦେଖିଛ? ଏ ଭଗବାନ, ବାପାରେ ଶେଷରେ ମୋତେ ଚୋର କହିଲଣି? ନା ବାପା ମୁଁ ସେ ଟଙ୍କା ମୁଁ ଦେଖିନି। ନାହିଁ ବାପା, ନାଇଁ ମୋ କହିବା ଅର୍ଥ ସେହା ନୁହେଁ। ମୋ କହିବା ଅର୍ଥ ସେହା ନୁହେଁ। ହଁ ହଁ ହଁ, ଆଉ କଥା କ'ଣ କି? ତମ ବାପାକୁ ଟିକେ ଡାକିଲେ ପଚାରିଲେ ହୁଅନ୍ତାନି? ଡାକନ୍ତୁ ତମ ବାପାକୁ ଟିକେ ପଚାର। ହଁ ହଁ ବାପା, ତମେ ଠିକ୍ କହୁଛ ବାପା। ମୁଁ ସାଙ୍ଗେ ସାଙ୍ଗେ ବାପାକୁ ଦେଖୁଛି। ঠিক ডাকো ବାପା, মা। ଡାକ ଡାକ ଡାକ। ବାପା, ବାପା ଟିକେ ଜଲ୍ଦି আরে ଆସିଲ। জলদি ডাকো। ଜଲ୍ଦି ଡାକ। আরে ডাকো। ବାପା, ଓ ବାପା ଟିକେ ডাকো। ବାପା, ବାପା ଟିକେ ଜଲ୍ଦି ଆସ। କ'ଣ ହେଲା କିରେ? କାହିଁକି ଡାକୁଛୁ? କ'ଣ ହେଇଛି? ବାପା, ମୋ ବ୍ୟାଗରେ 10,000 ଟଙ୍କା ରଖିଥିଲି, ସେ ଟଙ୍କା କିଏ କାଢ଼ି ଦେଇଛି ବାପା? ସେ ଟଙ୍କା କ'ଣ ତମେ ଦେଖିଛ? ତୋ ଟଙ୍କା? ଆରେ ତମ ଟଙ୍କା ମୁଁ କରିବି କ'ଣ? ତମ ବେଡରୁମ୍ ତ ମୁଁ କେବେ ଯାଇନି। ତମ ଟଙ୍କା କୁଆଡ଼େ ଗଲା ମୁଁ ଜାଣିବି କେମିତି? ଆରେ କେମିତି ଜାଣିବି ମୋତେ କହୁନୁ? ମୁଁ କାହିଁକି ଆଣିବି ଟଙ୍କା? ହେ ଭଗବାନ, ଏତେ ଗୁଡ଼ାଏ ଟଙ୍କା ଏଇ କିଛି ସମୟ ଭିତରେ କେମିତି ଗାୟବ ହେଇଗଲା? ଏବେ ମୁଁ କ'ଣ କରିବି ବାପା? କ'ଣ କରିବି? ବାପାରେ, ତୋ ବାପାଙ୍କ ବୟସ ଅଧିକ ହେଇଗଲାଣି, ତାକୁ ବ୍ୟାଗ୍ ଟିକେ ଚେକ୍ କଲେ ହୁଅନ୍ତାନି? কাই দেখিবা? କ'ଣ କହିଲୁ? ଦେଖେ ଦେଖେ। আরে দেখুন। দেখিবা। হ্যাঁ। ଦେଖୁନୁ, ଦେଖେ ମୋର ବ୍ୟାଗରେ କ'ଣ ଅଛି? ଟଙ୍କା ଅଛି କି? আলো মা, আরে এইটা কর। এইটা কর তো টঙ্কা। ତ ଏଇଟା ତ ମୋ ଟଙ୍କା। ବାପା, ତମେ ମୋ ଟଙ୍କା କାଢ଼ିଥିଲ କାହିଁକି? ଆରେ ବାବା, ସେ ଟଙ୍କା ମୁଁ କାଢ଼ିନି ରେ ବାବା।
ସେ ଟଙ୍କା ମୁଁ କାଢ଼ିନି ମିଛରେ ମୋତେ ଦୋଷ ଦେଉଛୁ ତୁ ସେ ଟଙ୍କା ବିଷୟରେ କିଛି ମୁଁ ଜାଣିନି ମୋ ବ୍ୟାଗ୍ ଭିତରୁ କେମିତି ଆସିଲା ମୁଁ ବି ଜାଣିନି ରେ ବାବା ମୁଁ ଜାଣିନି କାହିଁକି ମୋତେ ଦୋଷ ଦେଉଛୁ ତୁ କାହିଁକି ବାପା ତମେ ଜାଣିନ ତାହେଲେ ତମ ବ୍ୟାଗରୁ ଏତେ ଗୁଡ଼ା ଟଙ୍କା ବାହାରିଲା କେମିତି? ଆରେ ବାବା କ'ଣ ତୁ ମୋତେ ଚୋର ବୋଲି କହୁଛୁ ତ ଦରକାର ପଡ଼ିଲେ ତୋତେ କ'ଣ ମାଗିନଥାନ୍ତି ମୁଁ ତୋ ଟଙ୍କା କେବେ ମୁଁ ତୋ ପ୍ୟାଣ୍ଟ ସାର୍ଟରୁ କେବେ କାଢ଼ିଛି ତୁ ଜାଣିଛୁ ତୁ ଏମିତି କାହିଁକି କହୁଛୁ ରେ ବାବା ତୋ ଟଙ୍କା ମୁଁ କାଢ଼ିନି କାହିଁକି ମୋତେ ଚୋର ଭଳିଆ ବ୍ୟବହାର କରୁଛୁ ଆରେ କାହିଁକି ଅୟୋ ସମୁଦି ହଁ ବାବା କହିଦିଅ। ଏ ବୟସରେ ଚୋର କାମ ଶିଖିଗଲଣି କ'ଣ କହିଲ ତମେ ମୋତେ ଚୋର ତମେ ମୋତେ ଚୋର କହୁଛ ତମେ ହେଉଛ ଆମ ଘରର କୁଣିଆ ହିସାବରେ ରୁହ ଆମ ବାପ ପୁଅ ଭିତରେ ତମେ କାହିଁକି ପୁରୁଛ ହୋ କାହିଁକି ପୁରୁଛ ଯେତିକି ଲୋକ ସେତିକି ରହିବାକୁ ଚେଷ୍ଟା କର ବୁଝିଲ ଆରେ ବାବୁ ଏମାନଙ୍କ କଥା କାହିଁକି ବିଶ୍ୱାସ କରୁଛୁ ମୁଁ ତୋ ଟଙ୍କା ଚୋରି କରିନି ତୋ ଟଙ୍କା ମୁଁ ବାପା ବାପା ତୁମେ ଏ କ'ଣ କଲ ତୁମେ ମୋତେ କହିଥାନ୍ତ ତମକୁ ଯେତେ ଟଙ୍କା ଦରକାର ଥିଲା ମୁଁ ଦେଇଥାନ୍ତି ତମେ ଚୋରି କରିବାର କ'ଣ ଦରକାର ଥିଲା? ଆରେ ପୁଅ ବାରେ ପୁଅ ଶେଷରେ ତ ବାପାଟାକୁ ଚୋର କହିଦେଲୁ ବାରେ ପୁଅ ଛୋଟ ଛୋଟ ଥିଲ ତମ ମା ମରିଗଲା ଆରେ ନିଜେ ନ ଖାଇ ତୁମକୁ ଖାଇବାକୁ ଦେଇଛି ନିଜେ ଚିରା ଲୁଗା ପିନ୍ଧି ତୁମକୁ ନୂଆ ଡ୍ରେସ୍ ଆଣି ଦେଇଛି ଆରେ ମୁଣ୍ଡ ଝାଡ଼ ତୁଣ୍ଡରେ ମାରି କେତେ ପରିଶ୍ରମ କରି ତୁମକୁ ପାଠ ପଢ଼େଇଲି ଚାକିରି ବି କରେଇଲି ଶେଷରେ ତୁମ ବାପାଟାକୁ ତୁ ଚୋର ବୋଲି କହୁଛୁ ଆରେ ପୁଅ ଆରେ ତୁ ଏମିତି କାମ କଲୁ କେମିତି ରେ ବାବା ଯେଉଁ ବାପା ଚିରା ଚପଲ ସାତ ଚିଆ କରି ପିନ୍ଧିକିରି ମୋ ପୁଅ ଦାଣ୍ଡରେ ଯାଉଛି ସାଙ୍ଗସାଥି ସାଙ୍ଗେ ମିଳୁଛି ବୋଲି ନୂଆ ଚପଲ କିଣିଦିଏ ଯେଉଁ ବାପା ଦିନ ରାତି ଉପାସରେ ରହି ତୁମମାନଙ୍କୁ ଖାଇବାକୁ ଦିଏ ମୋତେ ଶେଷରେ ଚୋର ବୋଲି କହିଲୁ ଓରେ ବାପା ତୁ କେମିତିକା ପୁଅ ଏ ଦୁନିଆର କୌଣସି ବାପା ମା ଗର୍ଭରେ ତୋ ଭଳିଆ ପୁଅ ଜନ୍ମ ବି ନ ଦିଅନ୍ତୁ ଯେଉଁ ପୁଅ ନିଜ ଜନ୍ମ କଲା ବାପାକୁ ଚୋର ବୋଲି କହୁଛି ମାନିବାକୁ ପଡ଼ିବ ରେ ବାବା ଚାଷୀ ଭାଇମାନେ ଯେମିତି ଗୋଟାଏ ବଳଦକୁ କାନ୍ଧରେ ଜୁଆଡ଼ି କରି ଚାଷ କରନ୍ତି ଯେତେବେଳେ ବଳଦଟା ବୁଢ଼ା ହୋଇଯାଏ ଆଉ କିଛି କାମକୁ ଆସେନି ସେ ଚାଷୀ ଭାଇଟା ତାକୁ ଯେମିତି ବିକ୍ରି କରିଦିଏ ସେ ବଳଦଟା କ'ଣ କହେ ଜାଣିଛୁ ହେ ଚାଷୀ ଭାଇ ମୋର ବୟସ ଥିଲା ତୋ ଜମିରେ ମୁଁ ହଳ ଚାଷୁଥିଲି ସେତେବେଳେ ବହୁତ ଖୁସି ହେଉଥିଲୁ ଆଜି ମୁଁ ବୁଢ଼ା ହେଇଗଲି ରେ ବାବା ମୋତେ ତୁ ବିକ୍ରି କରିଦେଉଛୁ ଯାଉଛି ବାପା ଯାଉଛି ଏ ଚାଷୀ ଭାଇ ତୋ ପରିବାର ମଙ୍ଗଳରେ ଥାନ୍ତୁ ଆଖିରେ ଲୁହ ଝରେଇ ସେ ବଳଦଟା ଘରୁ ବାହାରି ଯାଏ ଗଲାବେଳେ କାନ୍ଦି କାନ୍ଦି କହିଯାଏ ଏ ଚାଷୀ ଭାଇ ମୁଁ ଯାଉଛି ତ ଘରୁ ସେମିତି ଯେତେବେଳେ ମୋତେ ଚୋର କହି ସାରିଲୁଣି ତୋ ଘରେ ମୁଁ ରହିବି କାହିଁକି ରହିବି ତୋ ଘରେ
ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ହଁ ଚାଲି ଯାଉଛି। ଏ ବୟସରେ ପୁଣି ତମ ପୁଅର ଟଙ୍କା ଚୋରି କରି ତମକୁ ଟିକେ ଲାଜ ଲାଗିଲାନି? ମହିଳା କ'ଣ ମହିଳା ଘର ଛାଡ଼ି ଚାଲି ଯାଉଛି? ଯାଅ। ହଁ ହଁ ଯାଉଛି ରେ ବାବା। ହଁ ଚାଲି ଯାଉଛି। ତୁମ ଭଳିଆ ଭଦ୍ର ଲୋକ ଘରେ ଚୋର ଗୋଟାଏ ରହିବ କାହିଁକି? କାହିଁକି ଏ ଚୋର ଗୋଟେ ରହିବ? ହେଲେ ଗୋଟିଏ କଥା ମନେ ରଖିତାରେ ବାବା, ପର କଥା ବିଶ୍ୱାସ କରିବା ଠିକ୍ ନୁହଁ। କାହିଁକି ନା ପର କଥାରେ ଘରଟା ଭାଙ୍ଗିଯାଏ। ସେମିତି ତୁ କରିଛୁ। ଯାଉଛି ବାବା, ଯାଉଛି। ତୁ ଭଲରେ ରୁହ। ଏ ଦୁନିଆର ବାପା ବାବାରେ ଯେମିତି ତାଙ୍କର ପୁଅ ଝିଅମାନଙ୍କର ମଙ୍ଗଳ କାମନା କରନ୍ତି, ମୁଁ ବି ତୋର ମଙ୍ଗଳ କାମନା କରୁଛି। ମୁଁ ତୋତେ ଅଭିଶାପ ଦଉନି। ମୁଁ ତୋତେ ଅଭିଶାପ ଦଉନି। ତୋ ମଙ୍ଗଳ କାମନା କରୁଛି। ସଦା ସର୍ବଦା ତୁ ଶାନ୍ତିରେ ରହ। ତୋ ପରିବାର ସୁଖୀରେ ରୁହନ୍ତୁ। ହେଲେ ଗୋଟିଏ କଥାରେ ବାବା, କେତେ ଆଶା ଭରସା କରିଥିଲି ମୁଁ। ମୋ ପୁଅମାନଙ୍କୁ ବଡ଼ କରିବି। କାହିଁକି ନା ବୁଢ଼ା ବେଳେ ମୋତେ ଟିକେ ପାଣି ମୁଦେ ଦେବେ। ଯେତେବେଳେ ରୋଗ ଶଯ୍ୟାରେ ଗୋଟିଏ ଖଟିଆ ତଳେ ପଡ଼ିଥାଏ, ଏ ଦୁନିଆର ବାପା ପରେ ସେଇଆ ଚିନ୍ତା କରିଥାନ୍ତି। ମୁଁ ବି ସେଇଆ ଚିନ୍ତା କରିଥିଲି ରେ ବାବା। ଯେତେବେଳେ ଖଟିଆ ତଳରେ ପଡ଼ିଥାନ୍ତି, ଯେତେବେଳେ ସମୟ ହୋଇଯାଏ, ଯେତେବେଳେ ପେଟରେ ଭୋକ ଲାଗେ, କ'ଣ କହନ୍ତି ଜାଣିଛୁ? ଏ ବାବୁ, ଏ ବୋହୁମା, ଏ ବୁଢ଼ାଟାକୁ ମୁଦେ ଖାଇବାକୁ ଦେବ। ତଣ୍ଟିଟା ଶୁଖି ଯାଉଛି, ପାଣି ଟିକେ ଦେବ ପିଇବାକୁ। ଯେତେବେଳେ ଏ ବୟସରେ ମୋତେ ଘରୁ ତଡ଼ି ଦେଉଛୁ, ଠିକ୍ ଅଛି ରେ ବାବା, ଯାଉଛି। ତୁ ଭାବିରେ ତୋ ପାଇଁ ତୋ ବାପାଟା ମରି ଯାଇଛି ବାରେ। ଲାଜ ଲାଗୁନି ତତେ? ଯେଉଁ ବାପାଟାକୁ ଚୋର ବୋଲି କହୁଛୁ, ବାପା ବୋଲି ଡାକୁଛୁ। ଭାବିଥିଲି ମୋର ଗୋଟିଏ ବୋଲି ପୁଅ, ମୁଁ ମରିଗଲେ ଖାନ୍ଦରେ କୋକେଇ କରି ମଶାଣିକି ଦେଇଯିବ ବୋଲି, ମୁହଁରେ ଟିକେ ନିଆଁ ଦେବ ବୋଲି। ସେତିକି ବି କରିବୁନି। ଯାଉଛି ବାବା, ଏ ଘର ଛାଡ଼ି ଚାଲି ଯାଉଛି। ଯେବେ ଯେଉଁ ଗଲା ଖବରଟା ମୋର ଶୁଣିବୁ ନା, ଏ ଦୁନିଆ ଲୋକ ଯେତେବେଳେ କହିବେ ତତେ, ରେ ବାବା ତୋ ବାପାଟା ମରିଗଲା ବୋଲି, ତୋ ଆଖିରୁ 2 ଟୋପା ଲୁହ ଧରେଇ ଦେବୁ ରେ ବାବୁ। ତୋର ଅମଙ୍ଗଳ ଚିନ୍ତା କରନି ବାପା। ତୁ ଭଲରେ ରହ। ସବୁ ଚେକ୍ କରି ଛାଡ଼ି ତୋ ପରିବାର ଖୁସିରେ ରୁହନ୍ତୁ। ଯାଉଛି ବାବା, ଯାଉଛି।